ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଫୁଲକୋବି ଚିଙ୍ଗୁଡ଼ି ଆଳୁର ତରକାରୀ ନେଇ ଆସି। ଏହାକୁ କରିବା ବହୁତ ସହଜ। ଏହାକୁ ଥରେ କରି ଖାଆନ୍ତୁ, ଏହାକୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଏହା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଫୁଲକୋବିକୁ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟି ନେଇଛି। ଏଥିରେ ମୁଁ ସାରୁ ମଧ୍ୟ ବ୍ୟବହାର କରୁଛି। ଆପଣ ଚାହିଁଲେ ସାରୁକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଠି ମୁଁ ଗୋଟେ ଟମାଟୋକୁ କାଟି ନେଇଛି ଏବଂ ଗୋଟେ ବାଇଗଣକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ଏବେ ଏଠି ମୁଁ 500 ଗ୍ରାମର ଛୋଟ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ନେଇଛି ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ମ୍ୟାରିନେଟ୍ କରି ରଖି ନେଇଛି। ବର୍ତ୍ତମାନ କଡ଼େଇରେ 4ରୁ 5 ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ଗରମ କରି ନେଇ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଏହାକୁ ମୁଁ ଗୋଟେ ସାଇଡ଼ରେ ରଖିନେବି। କାଟିକି ରଖିଥିବା ପରିବାକୁ ମଧ୍ୟ ମୁଁ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଫୁଲକୋବି ଆମର ବହୁତ ଭଲ ଭାବରେ ଭାଜି ସାରିଛି। ଏବେ ତାକୁ ମୁଁ କାଢ଼ି ନେବି। ମନେ ରଖିଥିବେ, ଏହାକୁ ଆମେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଏବେ ମୁଁ କାଟିକି ରଖିଥିବା ସାରୁ ଏବଂ ଆଳୁକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଏବେ ଏହା ଆମର ବହୁତ ଭଲ ଭାବରେ ଭାଜି ସାରିଛି, ଦେଖନ୍ତୁ। ଏବେ ଏଠି ମୁଁ ଚିଙ୍ଗୁଡ଼ି ଏବଂ ସବୁ ପରିବାକୁ ବହୁତ ଭଲରେ ଭାଜି ନେଇଛି। ବର୍ତ୍ତମାନ ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ସୋରିଷ ବଟାର ପେଷ୍ଟ ବ୍ୟବହାର କରିବି। ଏବେ ଏଠି ମୁଁ ସୋରିଷ 2 ଚାମଚ, ଜିରା 1 ଚାମଚ ନେଇ ନେଇଛି। ଏବେ ମୁଁ ସେଥିରେ କଞ୍ଚା ଲଙ୍କା, ରସୁଣ, ଅଦାକୁ ଆଡ଼୍ କରିନେଉଛି ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଆଡ଼୍ କରି ନେଉଛି ଏବଂ ମୁଁ ସେଥିରେ ଗୋଟେ ଟମାଟୋକୁ ଆଡ଼୍ କରିନେଇଛି। ଏବେ ମୁଁ ସେଥିରେ ଅଳ୍ପ ପାଣି ଦେଇ ଏହାର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବି। ବର୍ତ୍ତମାନ ମୁଁ 4ରୁ 5 ଚାମଚ ସୋରିଷ ତେଲ ଦେଇ ତାକୁ ଭଲ ଗରମ କରିନେଇ ସେଥିରେ କିଛି ଫୁଟଣ ଦେଇ ନେଉଛି। ଏବେ ମୁଁ ସେଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାର ପେଷ୍ଟକୁ ଆଡ଼୍ କରିନେବି। ଏବେ ଏହାକୁ ମୁଁ ବହୁତ ଭଲ ଭାବରେ ଗୋଳାଇ ନେବି। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ 1 ଚାମଚ ଦେଇ ନେଉଛି, ଲଙ୍କା ଗୁଣ୍ଡ ଦେଢ଼ ଚାମଚ ଦେଇ ନେଉଛି। ଯେହେତୁ ମୁଁ କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଛି, ତ ବେଶୀ ଲଙ୍କା ପକାଇବି ନାହିଁ। ମୁଁ ଏଥିରେ ଅନ୍ୟ ଆଉ କୌଣସି ଗୁଣ୍ଡ ବ୍ୟବହାର କରିନାହିଁ। ଏବେ ମସଲାକୁ 5 ମିନିଟ୍ ବହୁତ ଭଲ ଭାବରେ ଭାଜି ନେବି। ଏବେ ମୁଁ ସ୍ୱାଦ ଅନୁସାରେ ଏହି ମସଲାରେ ଲୁଣକୁ ଆଡ଼୍ କରି ନେଉଛି। ଏହାକୁ ମୁଁ ବହୁତ ଭଲ ଭାବରେ ଗୋଳାଇ ନେବି, ଯେମିତି ମସଲା ସହିତ ଲୁଣଟି ବହୁତ ଭଲ ଭାବରେ ମିଶିଯିବ। ଏବେ ଆମର ମସଲାଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଗଲାଣି, ଦେଖନ୍ତୁ। ଏବେ ମୁଁ ଭାଜିକି ରଖିଥିବା ପରିବାକୁ ଏହି ମସଲାରେ ଦେଇନେବି। ବର୍ତ୍ତମାନ ଏହି ପରିବାକୁ ମୁଁ ମସଲା ସହିତ ଭଲ ଭାବରେ ମିଶାଇ ନେବି। ଏହିପରି ଏହାକୁ ମୁଁ 30 ସେକେଣ୍ଡ ଭଲ ଭାବରେ ଗୋଳାଇ ନେବି। ଏବେ ମୁଁ ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ପାଖାପାଖି ଗରମ ପାଣି ଆଡ଼୍ କରିନେବି। ଏବେ ଏଠି ମୁଁ 10ରୁ 15 ମିନିଟ୍ ଏହି ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ଏଥିରେ ମୁଁ କାଟିକି ରଖିଥିବା ଗୋଟା ବାଇଗଣକୁ ଆଡ଼୍ କରିନେବି। 15 ମିନିଟ୍ ପରେ ଏବେ ଏହାକୁ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁଟି ଆମର ବହୁତ ଭଲ ଭାବରେ ସିଝି ସାରିଛି। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଆଡ଼୍ କରିନେବି। ଏହାକୁ ମୁଁ 2ରୁ 3 ମିନିଟ୍ ଭଲ ଭାବରେ ଆଉ ଥରେ ସିଝିବା ପାଇଁ ଛାଡ଼ିଦେବି। 2 ମିନିଟ୍ ପରେ ଚିଙ୍ଗୁଡ଼ିଟି ମଧ୍ୟ ଆମର ସିଝି ସାରିଛି ଏବଂ ତରକାରୀ ମଧ୍ୟ ଆମର ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଫୁଲକୋବି ଚିଙ୍ଗୁଡ଼ି ତରକାରୀ କେତେ ଡେଲିସିୟସ୍ ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। କିପରି ଲାଗିଲା, ଏହାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।